नमस्कार जय जगन्नाथ। आज ब्लॉग्स को आपण मानक स्वागत जनाऊँ। आज ब्लॉग स्टार्टिंग रो गुड्डू नामर पाठ पढ़ुची। आज रविवार से दिन सारा पाठ टोटाली पढ़ी एवं मुझे रागिली से बसिक पढ़ुची मन दुखरे। अनिल मन दुख रागिली बोली रागिबिनी तुमको रागिबिनी तुमको रागिबिनी हो पढ़ कथा शुणुनी दुष्टमी करछी दुष्ट आसुन घर को आसो तले जन के खरा हो बाहर बस खाऊ आस टिके पड़ो पोछद आस तमे जी भलसे खाइब कहीं पड़ो पड़बनी कि खाइबिनि तमर आस एत कथा कहनि मु तमर खाइबिनि आस पड़ी जब पड़ी जब दुष्ट हाँ निश दाढ़ी सब हो सब गुटन दुष्ट गुटन गीत बोली बोली आसुल रागि सांगे आइसक्रीम सका गोटे आइसक्रीम से खाई खरा बेले कौट खाला मान तुम सांगे सांगे दुष्ट सांगे सांगे नहीं गला रखी दला मिछ कथाटा कौन कहीकि पढ़ाऊ मिछ कथाटा कौन कहीकि पढ़ाऊ मिछ कथा कौन मिछ कथा कौन कौन मिछ कथा पढ़ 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 आयो हॉर्लिक्स पीब गुड नुए मो पिता संगे पीबी तार मो लेंबू पानी पीब लेंबू पानी पीबी प्लस तो संगे हॉर्लिक्स अधा पीबी नहीं एबे मुताकु रागी थिली एबे से चुपचाप थिला पढ़िया पई से केते बाग होउची गला चीनी लेंबू पानी करी काणी की पियुची सत्ती की पियो देख देख अनैल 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 मुह सारा तुम लेंबू लगी तो पाठ किछि पाठ पढ़ुनी कहला को रागिक बस मुह फुल बस झील पा भले गुडन रागिच एमती कहीं बस ताले चुपचाप हाँ तमें पढ़ला बेले भी एमती बसनी चुपचाप रागिला मन दुख हो जाए रागिला मन दुख होनी रागि डेली तमें एबे कहिलो मन दुख होनी मिछ जोरे को सुबुनी मते मंदुक हुए केते इन्फिनिटी इन्फिनिटी आउट ऑफ ऑप्शन इन्फिनिटी पाठ पढ़ो नहीं दुष्टामी लड़े सिंगल गुड्डून
ସମସ୍ତଙ୍କର ହାତ ମୁଁ ବିଗାଡ଼ି ଦେଇଛି ନା କିଛି କହୁନଥିଲ କେମିତି ଦେଖଉଛୁ ପେଟ ନା ନା ଏଠି ପେଟ ଫୁଲେଇକି ଦେଖଉଛି ମୋ ପେଟ ଏମିତି ତ ଏମିତି ତ ଗୁଡୁନ୍ ଖାଇପାରିଲାନି ଦେଇଦେଲା ମୁଁ ଜାଣିଛି ଖାଇପାରିବନି ଗୁଡୁ ମୋତେ ଦବ ମଲାଇ ଟିକା ନା ଏତିକି ତ ଖାଇପାରିଲାନି ଦେଖିଲ ଲାଗିଗଲା କାଗଜ ଖାଇଦଉଛି ହଁ କାଗଜ ଖାଇଦଉଛି ଲାଗୁଛି ସେଇଭଳିଆ ମୁହଁରୁ ମାନେ ମୁଁ ଦେଖ କେମିତି ଖାଇଛି ତାକୁ ଗୁଡୁନ୍ ଏଠି କେମିତି ଖାଉଛି ଭଲ ଅଛି ବାବା ଟେଷ୍ଟି ପଡ଼ିଯିବ ପଡ଼ିଯିବ ଆରାମସେ ଖାଅ ଟେଷ୍ଟି ନଥିଲେ କହିବି ଟେଷ୍ଟି ନଥିଲେ କହିବି କହିବି ଭଲ ନାହିଁ ବୋଲି ଭଲ ଅଛି ତ ଟିକେ ନା ବହୁତ ସାରା ଟେଷ୍ଟି ଅଛି ବହୁତ ସାରା ମମା ଖାଇଲ ମମା ଖାଇ ଖୁଆଇଲ ଭଲ ଲାଗୁଛି ପାଟି ଆଉ ଗୋଟେ ଭେଜରେ କଣ ଖାଇବି ବୋଲି କଣ ଖାଇବୁ ନା ଚାଉମିନ ନହେଲେ ରୋଲ ବସିଛି ଗାଡ଼ିରେ ନନଭେଜ ଖାଇକି ଆସିଲା ପୁଣି ଗଲା ଭେଜରେ ଗୋଟେ କଣ ଖାଇବାକୁ ଇଚ୍ଛା ହଉଛି ବେଲା ରେ ରୋଲ୍ ତ ଖାଇଲୁ ପୁଣି କ'ଣ ଖାଇବୁ ନା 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 ଗୋଟେ ଖାଇବି ଚାଉମିନ ଟିକେ ଖାଇବି ନହେଲେ ରୋଲ୍ ହେଲେ ବି ଚଳିବ ଖାଇବା ଛାଡ଼ୁନି ଟୋଟାଲି ପାର୍ସଲ କରିଦିଅ ଘରେ ଖାଇବ ତମର ରୋଲ୍
ରୋଲ ନିଅ ଧନ୍ୟବାଦ ମାନେ ଚାଉମିନ ନହେଲେ ରୋଲ ଯାହା ଡୋ ପୁଣି ଆଉ ଗୋଟେ କହିଲା ଭେଜ ଆଉ ଆଜି ଠାରୁ ଆଉ ଖାଇବିନି ମାନେ ଆଜି ସରିଗଲା କାଲି ଠାରୁ ଆଉ କିଛି ଖାଇବିନି କାଲି ଠାରୁ ଟୋଟାଲି ଗୁଗୁ କଣ ଦେଖଉଥିଲୁ ମତେ ମାମା ଦେଖିଲୁ ସେ ଦୋକାନ ଇଏ ଯୋଉ ଭିଡ ଅଛି ନା ଗୁଗୁ ରୋଲ ଖାଇଲେ କେମିତି ହବ ମାମା ରୋଲ ଖାଇଲେ କେମିତି ହବ କହୁନୁ ମତେ କହୁଥିଲୁ ଜିଦି କରିକି ପଳେଇ ଆସୁଛି ନାଇଁ ଖାଇବି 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 ତାପରେ ଭାବୁଛି କାଇଁ ଗୁଡୁ କହିବ ମୁଁ କିଛି କହିବିନି ଲୋ ବାପା କୁଆଡେ କୁଆଡେ ଆସିଲୁ ମୋ ପାଖକୁ କୁଆଡେ ଏଇଟା ଭାରି ଦୁଷ୍ଟ ଅଛି ଚାଲ ଏ ବଡ଼କୁ ଦେ ନହେଲେ ସେ ମୁଁ ଭୁଲି ପଡ଼େ ସବୁ ଖାଇ ଦଉଛି ତାକୁ ଦେବି ଆକି ଦେବୁ ନା ଆକୁ ଦେବୁନା ଏଇଟା ଦୁଷ୍ଟଟା ପୁରା ହେଇ ଏପଟୁ ଗା ଏପଟୁ ଗା ତୁ ଏପଟୁ ଗା ତୁ ଏପଟୁ ଗା ତା ଏଠିକି ଦେ ନହେଲେ ଇଏ ବଡ଼ଟା ମୁଁ ଭୁଲିବ ଛୋଟୁ ତାକୁ ତାକୁ ଅଳ୍ପ ଦେଇକି ଛୋଟକୁ ସେ ନେଇଯା ଦେଖୁନୁ ବାଡ଼ିଟା ଦେଲୁ ବାଡ଼ିଟା ଏଠି ଅଛି ସମସ୍ତଙ୍କୁ ବାଡ଼େଇବି ହେଲା ଜାଣିଛୁ ଛୋଟୁ ଆମର ଇଆଡ଼ା ଛୋଟୁ ଆମର ଇଆଡ଼ା ଛୋଟୁ ଛୋଟୁ ହେ ଇଆଡ଼ା ଏଇ ତ ତୁ ତତେ ତ ସେଠି ଦିଆହେଲା ଆଉ ତୁ ସେଠିକା ଚାଲ ଚାଲ ଧର ମୁଁ ଇଏ କରିକି ଆସେ ଗାଡ଼ିଟା ଟିକେ ପାଣି ମାରିଦିଏ କାର୍ କାର୍ ପାଣି ମାରିକି ଆସେ ନଷ୍ଟ ହେଇଗଲାଣି ରାତିରେ କିଏ ଏମିତି ଧୁଏ କାଳେ ମାରୁଥିବ ମୁଁ କଣ ଦେଖିଛି କୁଆଡେ ଆସିଲୁ ହଁ ତମେ ଧୋଉଥାଅ ମୁଁ ଯାଉଛି ମଶା କାମୁଡିବ ଅନ୍ଧା ରହିଛି ହଉ ଧୋଉଥାଉ ମୁଁ ଯାଉଛି ଓକେ ଯାମ ଯାଉଛି ଖାଲି ପାଣି ମାରିକି ଯିବି ଧୋଇବିନି କାଲି ଧୁଆ ହବ ତାହେଲେ ମାର ଜଲ୍ଦି ସାଙ୍ଗେ ସାଙ୍ଗେ ସରିଯିବ ବା ଦଶଟା ବସିଥିବ ପାଣି ଟିକେ ମାରିଦେବ ରିମୁଭ ହେଇଯିବ ହଉ